ଆରେ, ଇଏ ତ ମୋଠୁ ବଳିଗଲେ। ରାତି 11:30 ପାଖାପାଖି ହେଲାଣି, ଆଙ୍କର ଏଆଡ଼େ ଖାଇବାର ଇଚ୍ଛା ସବୁ। ଏକେଲା କ'ଣ ସେ ଖାଇପାରିବେ? ମୁଁ ବି ଟିକେ ଖାଇ ଦେଇଥିଲି। ଆଉ ସକାଳ ପାଉ ପାଉ ବାବା ଆଣିଥିଲେ ହେରି ଘରକୁ ଚିକେନ। ଆଉ ଦେଖନ୍ତୁ, ଆମ ବେବି ପାଇଁ କେତେ କ'ଣ ସବୁ ଆଣି ଦେଇଛନ୍ତି ବାବା। ଚିକେନ ଏତିକିକୁ ଦେଖିକି ଆମେ ଭାବିଲୁ ଯେ ଚିକେନ ଖାଲି କ'ଣ ତରକାରୀ କରି ଖାଇଦେବା? ନା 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 ନା, ସେଇଥିପାଇଁ ଅଳ୍ପ କିଛିଟା ପକୋଡ଼ା କରିବା ପାଇଁ ମଧ୍ୟ ଅଲଗା ରଖିଦେଇଥିଲୁ। ଆଉ ଏଇଠି ପକୋଡ଼ା ବ୍ୟାଟରଟା ମୁଁ ତାପରେ ରେଡି କରିଦେଇଥିଲି। ଆଉ ତାପରେ ଚିକେନ କରିବା ପାଇଁ ଆମ ଝିଅ ବି ମଧ୍ୟ ଚିକେନ କଷେଇବା ପାଇଁ ପୁରା ରେଡି କରିଦେଇଥିଲେ ମସଲା। ଚିକେନକୁ ମଧ୍ୟ ପକେଇ ଦେଇକି ଏପଟ ସେପଟ କରିକି ଭଲସେ ତାପରେ କଷି ସାରିଲା ପରେ ପାଣିକୁ ପକେଇ ଦେଇଥିଲେ। ପାଣି ଭଲ ଭାବରେ ଫୁଟିଲା ପରେ ମେଥି ପତ୍ରକୁ ପକେଇ ଦେଇ ପୁରା ଏଣ୍ଡ। ପ୍ରଥମେ ତ ଆମ ବୋଉ ଅଜା ନାତୁଣୀକୁ ବାଢି ଦେଇଥିଲେ। ସେମାନେ ତାପରେ ଖାଇ ବସିଲାରୁ ଆମ ଝିଅ ତାପରେ ମୋ ପାଇଁ ବି ବାଢି ଦେଇଥିଲେ, ମତେ ଦେଇ ଦେଇଥିଲେ। ମୁଁ ତ ତଳେ ବସି ଖାଇପାରୁନି, ସେଥିପାଇଁ ମୋ ଉପରେ ବସିକି ଖାଇବାକୁ ତାପରେ ପଳେଇଥିଲି। ଆଉ ଚିକେନ ନା ବହୁତ ହି ବଢିଆ ହେଇଥିଲା। ଆମ ଝିଅ ବହୁତ ବଢିଆ ଚିକେନ କରିଥିଲେ। ଆଉ ସନ୍ଧ୍ୟା ବେଳେ ତାପରେ ଆମ ପୁଅ ଆଣିଥିଲେ କିଛିଟା ସ୍ନାକ୍ସ ଆଇଟମ୍, ଆକୁ ଆମେ ବସିକି ଟ୍ରାଏ କରୁଥିଲୁ। ତାପରେ ଚିକେନ ପକୋଡ଼ା ବି ହେଇଯାଇଥିଲା ରେଡି ଆଉ ସମସ୍ତେ ଆମେ ମିଶିକି ଏନ୍ଜୟ କରିକି ଖାଇ ଦେଇଥିଲୁ।